ହ୍ୟାଲୋ ଫ୍ରେଣ୍ଡ ଜୟ ଜଗନ୍ନାଥ ମୁଁ ହେମନ୍ତ ଆପଣମାନଙ୍କୁ ସାଇ କ୍ରିଷ୍ଣ ବ୍ଲଗର ଆଉ ଏକ ଭିଡ଼ିଓକୁ ସ୍ୱାଗତ ମୁଁ ଭଲରେ ଅଛି ଆଶା କରୁଛି ଆପଣମାନଙ୍କ ଭଲ ଆସନ୍ତୁ ଦେଖୁ ଆଜିର ଭିଡ଼ିଓ ଆଜି ବର୍ତ୍ତମାନ ଟାଇମ 9 ବାଜିଗଲାଣି ଦେଖନ୍ତୁ ଏଠି କାନା କାନା ବଦମାସ ହେଉଛି କହୁଛି ସେ ଭିଡ଼ିଓକୁ ଆସିବ ଦେଖନ୍ତୁ ହ୍ୟାଲୋ ଫ୍ରେଣ୍ଡ ଜୟ ଜଗନ୍ନାଥ ଆପଣମାନେ କେମିତି ଅଛନ୍ତି ମୁଁ ତ ଭଲ ଅଛି ଆପଣ ବି ଭଲ ଥିବେ ମୁଁ ଏଠି ଖେଳୁଛି ବଦମାସି ସବୁବେଳେ ହଉଛି ନନା ବି ଖେଳୁଛି ତା ନନା ଦେଖିବା ଏଠି ଆମ ରୋଷେଇ ହେଉଛି ଆସନ୍ତୁ ଦେଖିବା ମସଲା ବଟା ହେଉଛି ଏଠି ରୋଷେଇ ହେଉଛି ଆଜି ହେବ ଆଳୁ ପୋଟଳ ପୋଟଳ ଆଳୁ ଦେଖନ୍ତୁ ଲାଇଟ୍ ଆମ ରୋଷେଇ ଘର ଭେଣ୍ଡି ଆସିଛି 25 କିଲୋ ସାଢ଼େ 700 ଆଣିଛି 20 ନେଲା ଭେଣ୍ଡି 20 ଆଉ ଆଗୁ ନାହାନ୍ତି ଟମାଟୋ 25 କିଲୋ ଆଗୁ ନାହାନ୍ତି ପୋଟଳ ପୋଟଳ 25 କିଲୋ ଯାଇଥିଲି ବଜାର ସବୁ 20 ନେଖା ଆଣିଛି 60 ଆଳୁ କ'ଣ ହବ ଆଳୁ କ'ଣ ହବ ଭେଣ୍ଡି କ'ଣ ହବ ଭେଣ୍ଡି ଦେଖନ୍ତୁ କେତେ ଭେଣ୍ଡି ଜହ୍ନି ଆଳୁ ଭଜା ଭଲ ଲାଗିବ ନା ଖାଲି ଜହ୍ନି ନହେଲେ ଖାଲି ଭେଣ୍ଡି ବାଦ ଦେଇଛି ନା ଭଲ ଲାଗିବ ପୋଟଳ ହେଇଗଲାଣି ଭୋକ ଲାଗିଲାନି ତ
ভাঙিলে দেখা ভাঙিলে কেতিয়া দাঁত জানো জানো।